ଶୁଭ ସନ୍ଧ୍ୟା। ରତ୍ନାକର ଷ୍ଟଡି ବ୍ଲଗରକୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ରତ୍ନାକର ଷ୍ଟଡି ବ୍ଲଗରର ପ୍ରଥମ ଭିଡ଼ିଓ, ଯେଉଁଟାକି ଆପଣ ସମସ୍ତଙ୍କ ପାଇଁ ଆମେ ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଷ୍ଟଡି ରିଲେଟେଡ଼ ଉପରେ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଭାବେ ମୋର ଷ୍ଟଡି ବ୍ଲଗରକୁ ଆପଣମାନଙ୍କୁ ଭେଟିଦେବି। ଆଶା କରିବି ଆପଣମାନଙ୍କୁ ନିଶ୍ଚିନ୍ତ ଏ ଷ୍ଟଡି ବ୍ଲଗର ଆପଣଙ୍କୁ ଭଲ ଲାଗିବ। ନୂଆ ନୂଆ କିଛି ଶିକ୍ଷା କରିବେ। ଆପଣମାନଙ୍କୁ ଯେତେବେଳେ ଭାରାକ୍ରାନ୍ତ ହୋଇପାରୁଥିବେ, ଯେତେବେଳେ ଆଶାରୁ ଆଶା ଛାଡ଼ି ଦେଉଥିବେ, ସେତେବେଳେ ନିଶ୍ଚିନ୍ତ ଭାବେ ମୋର ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ସହଯୋଗ କରିବେ। ଆଶା କରିବି ଆପଣମାନେ ବର୍ତ୍ତମାନ କିଏ ଏସ୍ଏସ୍ବି ଟିଜିଟି, କିଏ ଏସ୍ଏସ୍ବି ପିଜିଟି, କିଏ ଓସିଏସ୍, ସିଭିଲ୍ ସର୍ଭିସ୍, ସମସ୍ତେ ପ୍ରିପାରେସନ୍ ହେଉଥିବ। ମୁଁ ଗୋଟେ କଥା କହିବି, ଆପଣମାନେ ଧୈର୍ଯ୍ୟ ସହକାରେ ନିଶ୍ଚିନ୍ତ ଭାବେ ଆଗକୁ ବଢ଼ନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବେ ସଫଳ ନିଶ୍ଚିନ୍ତ ହେବେ। ଗୋଟେ କଥା ହେଉଛି, ଗୋଟିଏ ସ୍ୱପ୍ନ ଭାଙ୍ଗିଯିବା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାକୁ ବା ସାହସ କରିବାକୁ ହିଁ ଜୀବନ ବୋଲି କହନ୍ତି। ଆମେ କ'ଣ କରନ୍ତି? ଆମେ ଗୋଟିଏରେ ଅକୃତ କାର୍ଯ୍ୟ ହୁଅନ୍ତି, ଭାଙ୍ଗି ପଡ଼ନ୍ତି। ଭାଙ୍ଗି ପଡ଼ିବା କିଛି ଦରକାର ନାହିଁ, କାରଣ ଆମେମାନେ ଆଜି ଯାହା ପରେ ଦୁନିଆ ହସେ, କାଲି ସେ ଇତିହାସ ରଚେ। ଏଇଟା ଆପଣମାନେ ସମସ୍ତେ ଜାଣିଥିବା ଦରକାର। ଆଉ ଆପଣ ବହୁତ ବିଜ୍ଞ। ଆଉ ଏ ଗ୍ରୁପରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆଜି ଏଇ ଯେଉଁ ବ୍ଲଗରରେ ଆମେ ଏତିକି ଶିକ୍ଷା କହିବା ଯେ ଆମେ କେବେ ହେଲେ ନିଜକୁ ହାର ମାନିବା ନାହିଁ। ଯଦି ହାର ମାନନ୍ତି ନା, ଆମେ ସମସ୍ତେ ନିଜକୁ ମାନେ ମୁଖ୍ୟ ସ୍ରୋତରେ ସାମିଲ କରିପାରିବାନି। ତେଣୁ ଆଜି ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 9ଟା ବାଜିଲାଣି। ମୋର ଷ୍ଟଡି ଆରମ୍ଭ ହୋଇଥିଲା 7ଟାରେ। ସମସ୍ତଙ୍କ ଲାଇଫ୍ରେ ଗୋଟେ ରୁଟିନ୍ କରିଦିଅନ୍ତୁ। ରୁଟିନ୍ କଲେ ଆମେ ଭଲ ଭାବରେ ପଢ଼ିପାରିବା। ଆଉ ପାଖରେ ଯଦି ରହିଛି କିଛି, ଯେହେତୁ ଆପଣମାନେ ବେଶୀ ସମୟ ବସିଲେ କିଛି ପାଖରେ କିଛି ଖାଇବା ଜିନିଷ ବି ରଖିଦିଅନ୍ତୁ, ଯେଉଁଟାକି ଆମେ ଖାଇଲା ବେଳେ ଆଉ ଉଠିକି ବାରମ୍ବାର ଯିବାନି, ବାହାରକୁ ଆଉ ଯିବାନି। ତାପରେ ଆଉ ଗୋଟେ କଥା ରହିଲା, କିଛି ସମୟ ପାଇଁ ଗୋଟିଏ କଥା ରଖନ୍ତୁ, କିଛି ସମୟ ପାଇଁ ଆପଣଙ୍କ ମୋବାଇଲକୁ ବନ୍ଦ କରି ରଖନ୍ତୁ, ଯେଉଁଥିରେ ଆପଣ ପଢ଼ାପଢ଼ି ଅନଲାଇନ୍ ମେଥଡ଼କୁ ଛାଡ଼ିକି ଆପଣ ଟିକେ କିଛି ସମୟ ପାଇଁ, ଯେତିକି ସମୟ ଆପଣ ପଢ଼ୁଛନ୍ତି, ଦେଖିବେ ରେଗୁଲାର ସେଇଟା କରନ୍ତୁ। ଦେଖିବେ ଆଉ ଆପଣଙ୍କୁ ମୋବାଇଲ ଆମେ ଯେତେବେଳେ ଧରୁଛନ୍ତି ନା, ସେଟାକୁ ଆଟ୍ରାକ୍ସନ୍ ନେଇଯାଉଛି। ତେଣୁ ସେ ଦୃଷ୍ଟିକୋଣରୁ ଆପଣଙ୍କୁ ଗୋଟେ ଛୋଟିଆ ସଜେସନ୍ କରିବି। ଆପଣ କ'ଣ କରନ୍ତୁ ନା, ଟାଇମ୍ ଟେବୁଲ୍ ଆଗେ ଫିକ୍ସ କରନ୍ତୁ। ମୁଁ 6ଟାରୁ, ଭୋର 3ଟାରୁ 6ଟା ଏଇ ପାଠ ପଢ଼ିବି। ଆଉ ଭୋର 3ଟାରୁ 6ଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ଟା, ଯେଉଁ ଟାଇମ୍ରେ ଆମେ ନିଶ୍ଚିନ୍ତ ଭାବେ ଭଲ ଭାବରେ ଆମେ ପଢ଼ିପାରିବା ଆଉ ଭଲ ଭାବରେ ତାକୁ ବୁଝିପାରିବା। ଆଉ ସବୁବେଳେ ଦେଖିବେ, ଆମେ ଦେଖିବା, ଏଇଟା ହେଉଛି ମୋ ଷ୍ଟଡି ରୁମ୍ଟା। ଆମେ ଦେଖିବା, ବହିକୁ ସବୁବେଳେ ଆମେ ଯତ୍ନ ସହକାରେ ରଖିବା। ଆମେ ଯଦି ବହିକୁ ଯତ୍ନ ସହକାରେ ରଖିବା ନା, ଆମେ ନିଶ୍ଚିନ୍ତ ଭାବେ ପାଠ ଆମକୁ ନିଶ୍ଚିନ୍ତ ଭାବେ ପଢ଼ିବାକୁ ଭଲ ଲାଗିବ। ପ୍ଲେସ୍ରେ କିଛି ନା କିଛି ଆପଣଙ୍କ ଟାଇମ୍ ରଖିଦିଅନ୍ତୁ, ଟାଇମର୍ଟେ ବି ରଖନ୍ତୁ। ଟାଇମର୍ ରଖିଲେ ଆମେ କ'ଣ କରିବା? ଆମେ ସେ କେତେ ଘଣ୍ଟା ଆମେ ଟାଇମ୍ ଦେଲେ, ଆମେ କେତେ ଆମକୁ ଟାଇମ୍ରେ ଖର୍ଚ୍ଚ କଲେ, ପଢ଼ାରେ ଖର୍ଚ୍ଚ କଲେ, ତାକୁ ଆମେ ଦେଇପାରିବା। ଆଉ ସକାଳ ମର୍ଣ୍ଣିଂ ଟାଇମ୍ଟା ଆପଣଙ୍କ ସ୍ୱାସ୍ଥ୍ୟକୁ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିରେ ବି ଟାଇମ୍ ଟିକେ ଦିଅନ୍ତୁ। ଆଉ ସବୁବେଳେ ଟାଇମ୍ ଟେବୁଲ୍ ଫିକ୍ସ କରନ୍ତୁ। Time and tide wait for none. ସମୟ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ଆମେ ଏତିକି ନିହାତି ଜାଣିବା। ଆଉ ଆଶା କରିବି ଆପଣଙ୍କର ଏଇ ଛୋଟିଆ ବ୍ଲଗରେ ଆପଣ ନିଶ୍ଚିନ୍ତ ଭାବେ ମୋତେ ସହଯୋଗ କରିବେ। ଆପଣଙ୍କର ଫାଷ୍ଟ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆପଣ ନିଶ୍ଚିନ୍ତ ପାଇପାରିବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।